ମୁଁ ସାରଳା ମାଟିର ଝିଅ। ଘଟୁଆ ଦେଖିଲେ କହେ ସିନ୍ଦୁର ଦିଅ, ପାଟୁଆ ଦେଖିଲେ କହେ ମନ୍ଦାର ଦିଅ। ଏକ ଭିନ୍ନ ପୁରାଣ ଅନୁସାରେ ଦକ୍ଷ ରାଜାଙ୍କର ଯଜ୍ଞରେ ମା ସତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଯେଉଁ ସବୁ ସ୍ଥାନରେ ପଡ଼ିଥିଲା, ତାହା ବିଭିନ୍ନ ପ୍ରକାର ପୀଠ ନାମରେ ମଧ୍ୟ ସେହି ଦିନଠାରୁ ମା ରହିକି ସେଠି ପୂଜା ପାଉଛନ୍ତି ବା ବିଭିନ୍ନ ପୀଠର ଆବିର୍ଭାବ ହୋଇଥିଲା ବୋଲି ମଧ୍ୟ ଶୁଣାଯାଏ। ଏହି ଜଗତସିଂହପୁରର ଝଙ୍କଡ଼ ମୋ ମାଙ୍କ ପୀଠରେ ମା ସତୀଙ୍କର ଜିହ୍ୱା ପଡ଼ିଥିଲା ବୋଲି ଶୁଣାଯାଏ। ତ ସେହି ଦିନଠାରୁ ମାଙ୍କର ଆବିର୍ଭାବ ହୋଇଛି ବୋଲି ମଧ୍ୟ ଆମେ ଜାଣିବାକୁ ପାଉ। ମାଙ୍କର କୃପା, ମାଙ୍କର ଅସୀମ କୃପା। ମାଙ୍କର ବିନା କୃପାରେ କିଛି କାର୍ଯ୍ୟ କରିବା ପାଇଁ ଆମେ ଅକ୍ଷମ। ମୁଁ ତ ଭାବୁଛି ଯେ ଗୋଟେ ଧାଡ଼ି କଲମ ମଧ୍ୟ ଚାଲିବା କଷ୍ଟ ମାଙ୍କର ବିନା ଆଶୀର୍ବାଦରେ। ସେହି ଝଙ୍କଡ଼ର ସିଦ୍ଧେଶ୍ୱର ପରିଡ଼ା, ସେ ଜଣେ କୃଷକ। ଚାଷ କରୁଥିବା ସମୟରେ ତାଙ୍କର ଲଙ୍ଗଳ ମାଟି ଭିତରେ ଆଉ ଚାଲିଲା ନାହିଁ, ଲାଗିଲା। ତେଣୁ ଲଙ୍ଗଳଟି ଠାକିଲା। ସେ କ'ଣ କଲେ ନା ସେଠି ଖୋଳିଲେ। ଖୋଳିଲା ପରେ ଏକ ବିରାଟ ପୋଥି ପାଇଲେ, ଯେଉଁ ପୋଥିକୁ ସେ ମୂର୍ଖ ଥିଲେ, ପଢ଼ି ପାରିଲେ ନାହିଁ। ତାଙ୍କର ନିଜ ଉପରେ ଭରସା ମଧ୍ୟ ନଥିଲା କି ସେ ଏତେ ବଡ଼ ପୋଥିକୁ ପଢ଼ି ପାରିବେ। ସେ ପୋଥିକୁ ଧରି ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲେ। ଯେତେବେଳେ କାନ୍ଦିଲେ, ମା ତାଙ୍କୁ ଶୂନ୍ୟବାଣୀ କଲେ, "ତମେ କାନ୍ଦ ନାହିଁ, ଏ ପୋଥିକୁ ନେଇ ମନ୍ଦିରକୁ ଯାଅ, ମୁଁ ତୁମକୁ ସାହାଯ୍ୟ କରିବି।" ତ ସିଦ୍ଧେଶ୍ୱର ପରିଡ଼ା ସେ ପୋଥିକୁ ନେଇ ମନ୍ଦିରରେ ରଖିଲେ ଆଉ ନିଜେ ସେଇଠି ମାଙ୍କ ନିକଟରେ ତ୍ରାହି ପଡ଼ିଲେ। କିଛି ଦିନ ପରେ ପ୍ରକୃତରେ ମା ତାଙ୍କୁ ଦର୍ଶନ ଦେଲେ ଆଉ ଆଶୀର୍ବାଦ ଦେଲେ ମଧ୍ୟ। ମା ତାଙ୍କୁ ଏକ ଲେଖନୀ ଦେଇଥିଲେ, ଯେଉଁ ଲେଖନୀ ସାହାଯ୍ୟରେ ସିଦ୍ଧେଶ୍ୱର ପରିଡ଼ା 18 ଖଣ୍ଡ ମହାଭାରତକୁ ଓଡ଼ିଆରେ ଲିପିବଦ୍ଧ କରିପାରିଥିଲେ। ଆଉ ସେଇ ଦିନଠାରୁ ସେ ସିଦ୍ଧେଶ୍ୱର ପରିଡ଼ାରୁ ଶୂଦ୍ରମୁନି ସାରଳା ଦାସଙ୍କ ନାମରେ ଖ୍ୟାତ ହୋଇଗଲେ। ତେଣୁ ମାଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ସେ ଏ ଦୁନିଆକୁ ନିଶ୍ଚୟ ଜିତିପାରିବ। ମାଙ୍କ ଦର୍ଶନର ପୁଣ୍ୟ, ମାଙ୍କ ଦର୍ଶନର ପୁଣ୍ୟ ଅସୀମ ପୁଣ୍ୟ ରହିଛି। ଆମର ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଆଡ଼ପ ଦର୍ଶନ, ଜଗନ୍ନାଥଙ୍କର ସନ୍ଧ୍ୟା ଆଡ଼ପ ଦର୍ଶନ ହଜାରେ ଥର କରିଲେ ଯେଉଁ ପୁଣ୍ୟ ମିଳେ, ମା ଗୋଟିଏ ବର୍ଷରେ 24 ଏକାଦଶୀରେ 24 ଥର ଶ୍ରୀ ଜଗନ୍ନାଥଙ୍କ ବେଶ ହୁଅନ୍ତି। ଆଉ ସେଇ ବେଶରେ ଯଦି ଆମେ ଥରେ ମାଙ୍କୁ ଦର୍ଶନ କରିଆସିବା, ତେବେ ଶ୍ରୀ ଜଗନ୍ନାଥଙ୍କର ଆଡ଼ପ ସନ୍ଧ୍ୟା ଦର୍ଶନରେ ହଜାରେ ଥରର ପୁଣ୍ୟ ଏଠି ଗୋଟେ ଥରରେ ମିଳିଥାଏ। ମାଙ୍କର ଆଶୀର୍ବାଦ ଅସୀମ ଆଶୀର୍ବାଦ। ମାଙ୍କର ଏକ ରହିଛି ଆମର ପାଦୁକ କୁଣ୍ଡ। ସେ ପାଦୁକ କୁଣ୍ଡରେ ଯିଏ ଯାଇକି ସେ ପାଦୁକ ପାଇଛନ୍ତି, ଯଦି କୌଣସି କିଛି ରୋଗ ଥାଏ, ସେ ରୋଗମୁକ୍ତ ହୁଅନ୍ତି। ଆଉ ଶୁଣାଯାଏ, ବିଭିନ୍ନ ବଡ଼ ବଡ଼ ରୋଗୀ ମଧ୍ୟ ସେହି ପାଦୁକ ପାଇକି ସେଠୁ ସୁସ୍ଥ ହେଇପାରିଛନ୍ତି। ମା ମହାକାଳୀ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ। ଏକ ଲୋକ କଥା ଶୁଣାଯାଏ ଯେ ଯେତେବେଳେ କଳାପାହାଡ଼ ଆସିଥିଲେ, କଳାପାହାଡ଼ଙ୍କର ଇଚ୍ଛା ଥିଲା କୌଣସି ହିନ୍ଦୁ ମନ୍ଦିର ସେ ରଖିବେ ନାହିଁ। ଯେତେବେଳେ ମାଙ୍କ ନିକଟକୁ ଆସିଥିଲେ ମନ୍ଦିରରୁ ମାଙ୍କୁ ନେଇଯିବା ପାଇଁ, ସେହି ସମୟରେ ମା ଶାଢ଼ୀ ପିନ୍ଧି ଏକ ସ୍ତ୍ରୀ ଲୋକର ବେଶ ଧରି, ଗୋଟେ ନାରୀର ବେଶ ଧରି, କଳସ କାଖେଇ ସେ ମନ୍ଦିରରୁ ବାହାରି ଯାଇଥିଲେ ବୋଲି। ମାଙ୍କର ଆଶୀର୍ବାଦରୁ ଆଜି ମୁଁ ଆପଣଙ୍କ ସହିତ ମାଙ୍କ ବିଷୟରେ କିଛି ଆଲୋଚନା କରିବାର ସୌଭାଗ୍ୟ ପାଇଲି। ଏବେ ଆପଣମାନଙ୍କ ଠାରୁ ବିଦାୟ।